ନମସ୍କାର, ଲିପିସ୍ ଫୁଡ଼୍ ହବ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜିର ରେସିପିରେ ମୁଁ ବନାଉଛି ଗରମା ଗରମ ଗୁଗୁନି। ମୁଁ ଏଇ ଗୁଗୁନିକୁ ପୁରା ହିଁ ଦୋକାନୀ ଷ୍ଟାଇଲରେ ବନେଇଛି। ସେମାନେ ଯେଉଁ ଭଳିଆ ବହଳିଆ ବହଳିଆ ବନାନ୍ତି, ସେଇଥିରୁ ରେସିପି ଆଜି ସେୟାର କରୁଛି, ତ ଲାଷ୍ଟ ଯାଏଁ ନିଶ୍ଚୟ ଦେଖନ୍ତୁ। ଚାଲନ୍ତୁ, ଆମେ ଗୁଗୁନି ବନେଇବା ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ 250 ଗ୍ରାମ ମଟରକୁ ଗୋଟେ ରାତି ପୁରା ଭିଜେଇକି ରଖିଥିଲି ପାଣିରେ। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ତ ଆପଣ ଗରମ ପାଣିରେ 4 ଘଣ୍ଟା ତ ନିହାତି ଭିଜେଇକି ରଖିବେ। ଏବେ ମୁଁ ଗୋଟେ ପ୍ରେସର କୁକରରେ ଭିଜା ହେଇଥିବା ମଟରକୁ ଦେଇଛି ଆଉ ତା ସହିତ ପାଣି ଦେଇଛି। ପାଣି ଆପଣ ଦେଖିକି ଦେବେ, ଯେମିତି ମଟର ପୁରା ବୁଡ଼ି ଯାଉଥିବ ଆଉ 1 ଇଞ୍ଚ ଉପରକୁ ଥିବ। ଏଇଠି ଦେଖନ୍ତୁ, ମୁଁ ପାଖାପାଖି 1.5 ଗ୍ଲାସ୍ ପାଣି ଦେଇଛି। ତା ସହିତ 1 ଚାମଚ ଲୁଣ ଆଉ ଗୋଟେ ତେଜପତ୍ର ଦେଇଛି। ଏବେ ମୁଁ ପ୍ରେସରର ଢାଙ୍କୁଣୀ ଦେଇକି ତାକୁ 3ରୁ 4 ସିଟି ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ ବସେଇଛି। ବର୍ତ୍ତମାନ ମୁଁ ଗୋଟେ କଢ଼େଇ ବସେଇଛି। କଢ଼େଇ ଟିକେ ଗରମ ହେଇସାରିଲା ପରେ ମୁଁ ସେଇଠି ଗୋଟେ ବଡ଼ ଚାମଚ ବେସନ ଦେଇଛି। ବେସନ ହେଉଛି ଏଇ ଗୁଗୁନିର ମେନ୍ ଇନଗ୍ରିଡ଼ିଏଣ୍ଟ, ମାନେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ। ବେସନକୁ ମୁଁ ଲୋ ଫ୍ଲେମ୍ରେ ପାଖାପାଖି 3ରୁ 4 ମିନିଟ୍ ଯାଏଁ ଭାଜି ଦେଇଛି, ଯେମିତିକି ବେସନର ର ସ୍ମେଲ୍ ପୁରା ପଳେଇବ। ବର୍ତ୍ତମାନ ବେସନ ଭାଜିବାର 5 ମିନିଟ୍ ହେଇଗଲାଣି ଆଉ ବେସନର କଞ୍ଚା ସ୍ମେଲ୍ ବି ପଳେଇ ସାରିଲାଣି। ବର୍ତ୍ତମାନ ମୁଁ ଗୋଟେ ପ୍ଲେଟ୍ରେ ଟ୍ରାନ୍ସଫର୍ କରିଦେବି। ବର୍ତ୍ତମାନ ମୁଁ ଗୋଟେ କଢ଼େଇ ବସେଇଛି। ସେଇଥିରେ 2 ବଡ଼ ଚାମଚ ସୋରିଷ ତେଲ ଗରମ କରିଛି। ତେଲ ଟିକେ ଗରମ ହେଇସାରିଲା ପରେ ମୁଁ ଏଇଠି 1 ଚାମଚ ଜିରା ଦେଇଛି। ଜିରା ଟିକେ ଫୁଟି ଆସିଲା ବେଳକୁ ମୁଁ ଏଇଠି ଗୋଟେ ଖଣ୍ଡ ଦାଲଚିନି ଦେଇଛି, ତା ସହିତ 2ଟି ଅଳେଇଚ ଆଉ ଗୋଟେ ଚକ୍ରି ଫୁଲ, ଯାହାକି ଷ୍ଟାର ଆନିସ୍ ଦେଇଛି। ବର୍ତ୍ତମାନ ମୁଁ ଏଇଠି 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ବଡ଼ ବଡ଼ ସ୍ଲାଇସ୍ କରି କାଟି ଦେଇଛି ଆଉ ଦେଇଛି। ପିଆଜର କଲର୍ ହାଲକା ଟିକେ ଲାଲ କଲର୍ ହେଲା ଯାଏଁ ଆମେ ଭାଜିବା। ଏବେ ଦେଖନ୍ତୁ, ପିଆଜ ଭଲସେ ଭାଜି ହେଇଗଲାଣି। ବର୍ତ୍ତମାନ ମୁଁ 2 ଚାମଚ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ ଦେଇଛି ଆଉ ଭାଜିଛି। ଅଦା ରସୁଣର ର ସ୍ମେଲ୍ ଗଲା ପର୍ଯ୍ୟନ୍ତ ମୁଁ ଭାଜିବି। ଏବେ ମୁଁ କିଛି ଗୁଣ୍ଡ ମସଲା ଦେଇଛି। ହାଫ୍ ଚାମଚ ହଳଦୀ ପାଉଡ଼ର, 1 ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର, 1 ଚାମଚ ରେଡ଼୍ ଚିଲି ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର ଦେଇକି ଭଲ ଭାବରେ ମିକ୍ସ କରିଦେଇଛି। ଏବେ ମୁଁ ମସଲାରୁ ଭଲ ଭାବରେ ତେଲ ଛାଡ଼ିଲା ଯାଏ ମିକ୍ସ କରିବି। ମୋତେ ଟିକେ ମସଲା ଡ୍ରାଏ ଲାଗୁଛି, ତ ସେଥିପାଇଁ ମୁଁ ଟିକେ ଟିକେ ପାଣି ଦେଇକି କଷୁଛି। ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ କରିକି କଷିବି, ଯେମିତିକି ତେଲ ଛାଡ଼ିଦେବ। ଦେଖନ୍ତୁ, ମସଲାରୁ ତେଲ ଛାଡ଼ିଗଲାଣି। ଏବେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ଛୋଟ ଛୋଟ କରି ଚପ୍ କରିକି ଦେଇଛି ଆଉ ଭଲ ଭାବରେ ମିକ୍ସ କରିଛି। ଟମାଟୋ ପୁରା ଭଲସେ ସିଝିଲା ଯାଏଁ କଷିବା ଆଉ ଯେମିତି ମସଲାରେ ମିଶି ଯାଇକି ତେଲ ଛାଡ଼ିଦେବ, ସେ ପର୍ଯ୍ୟନ୍ତ ଆମେ କଷିବା। ମୁଁ ଟିକେ ଟିକେ ପାଣି ଦେଇକି କଷୁଛି। ଏବେ ଦେଖନ୍ତୁ, ଆମର ତେଲ ଭଲସେ ଛାଡ଼ିଗଲାଣି ମସଲାରୁ। ବର୍ତ୍ତମାନ ମୁଁ ଯେଉଁ ବେସନ ଭାଜିକି ରଖିଥିଲି, ସେୟାକୁ ଦେଇଛି ଆଉ ଭଲ ଭାବରେ ମିକ୍ସ କରିଦେଇଛି। ବେସନ ଦେଇସାରିଲା ପରେ ଆମର ମସଲା ଟିକେ ମୋଟା ହେଇଗଲାଣି। ବର୍ତ୍ତମାନ ମୁଁ ଅଳ୍ପ ଅଳ୍ପ କରିକି ପାଣି ଦେଇକି ଭଲ ଭାବରେ କଷିବି। ଏମିତିରେ କ'ଣ ହେବ ନା, ଆମର ମସଲା କଷିବାରେ ଟିକେ ସୁବିଧା ହେବ ଆଉ କଡ଼େଇ ତଳେ ବି କିଛି ଲାଗିବନି। ଏଇଠି ଆମର ମଟର ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ମୁଁ ହାତରେ ପ୍ରେସ୍ କରିକି ଦେଖାଉଛି, ଭଲ ଭାବରେ ସିଝି ଯାଇଛି ଆଉ ମଟର ସବୁ ଗୋଟା ଗୋଟା ବି ଅଛି। ଏବେ ଦେଖନ୍ତୁ, ଆମ ମସଲାରୁ ଟିକେ ଟିକେ ତେଲ ଛାଡ଼ି ଆସିଲାଣି, ମାନେ ମସଲା ପୁରା ଭଲସେ ହେଇଗଲାଣି। ବର୍ତ୍ତମାନ ମୁଁ ସିଝା ମଟରକୁ ଦେଇଛି। ଏବେ ପାଣି ଦେବାନି, ଏବେ ଖାଲି ମଟର ଦେଇକି 2ରୁ 3 ମିନିଟ୍ ଯାଏଁ ମସଲା ସହିତ କଷିଦେବା। ବର୍ତ୍ତମାନ ମୁଁ ପାଣି ଦେଇଛି। ମୁଁ ଯେଉଁ ପାଣିରେ ମଟର ସିଝେଇଥିଲି, ସେଇ ପାଣି ଦେଇଛି। ଆପଣ ଆପଣଙ୍କ କନସିଷ୍ଟେନ୍ସି ଆପଣଙ୍କ ଅନୁସାରେ ରଖିବେ। ଆପଣଙ୍କୁ ଯଦି ଟିକେ ପାଣିଆ ଦରକାର, ତ ଆପଣ ଅଧିକା ଟିକେ ପାଣି ଆଡ଼୍ କରିବେ। ଏଇ ଗୁଗୁନି ଥଣ୍ଡା ହେଇସାରିଲା ପରେ ଟିକେ ବହଳିଆ ହେଇଯାଏ, ତ ମୁଁ ଏଇଠି ଅଧିକା ଟିକେ ପାଣି ଆଡ଼୍ କରୁଛି। ତା ସହିତ ସ୍ୱାଦ ଅନୁସାରେ ଲୁଣ ଦେଇଛି। ମୁଁ ଆଗରୁ ବି ମଟର ସିଝେଇଲା ବେଳେ ଲୁଣ ଦେଇଥିଲି, ତ ଏଇଠି ସେଇ ଅନୁସାରେ ଲୁଣ ଦେଇଛି। ଯଦି ଆପଣଙ୍କୁ ମଟର ସିଝା ମଟରର ପାଣି ଆଡ଼୍ କରିବାର ଇଚ୍ଛା ନାହିଁ, ତ ଆପଣ ନର୍ମାଲ୍ ପାଣି ୟୁଜ୍ କରିବେ ଆଉ ସେଇ ଅନୁସାରେ ଲୁଣ ଦେବେ। ଏବେ ମୁଁ ଗୁଗୁନିକୁ ଭଲସେ ଫୁଟିଲା ଯାଏଁ ଛାଡ଼ିଦେବି। ଏବେ ଦେଖନ୍ତୁ, ଗୁଗୁନି ଆମର ଭଲସେ ଫୁଟି ଆସିଲାଣି। ଏଇ ଗୁଗୁନି ଧୀରେ ଧୀରେ ଗାଢ଼ା ହେଇଯିବ, କାରଣ ଆମେ ବେସନ ଦେଇଛନ୍ତି। ଲାଷ୍ଟରେ ମୁଁ ଏଇଠି 1 ଚାମଚ ଗରମ ମସଲା, ଅଧା ଚାମଚ ଚାଟ୍ ମସଲା ଆଉ କିଛି ଧନିଆ ପତ୍ର ଦେଇଛି। ବର୍ତ୍ତମାନ ଆମର ଗୁଗୁନି ସମ୍ପୂର୍ଣ୍ଣ ଭାବରେ ରେଡ଼ି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବି। ଆଶା କରୁଛି ଏ ଦୋକାନୀ ଷ୍ଟାଇଲ୍ ଗୁଗୁନିର ରେସିପି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଘରେ ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ଯେମିତିକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ରହୁଛି, ଧନ୍ୟବାଦ।